ଏବେ ଆମେ ଆକାଶର ଅଜା ଘରକୁ ଯିବା ପାଇଁ ବାହାରିଛୁ। ବର୍ତ୍ତମାନ ଆମେ ଯାଉଛୁ ବାଇକରେ ଯିବୁ। ଏବେ ଆକାଶ ଗାଡ଼ିରେ ବସିବାକୁ ଯାଉଛି, ତାପରେ ତାଙ୍କ ମାମା ଗାଡ଼ିରେ ବସିବେ। ବସ ଜଲ୍ଦି ଜଲ୍ଦି। ଏବେ ବର୍ତ୍ତମାନ ଆକାଶର ଦେହ ଭଲ ନାହିଁ, ଜ୍ୱର ହେଉଛି, ସେଥିପାଇଁ ମେଡ଼ିକାଲ ଆମେ ଆସିଛୁ ଦେଖା କରିକି ମେଡ଼ିସିନ ନେବୁ ବୋଲି ଡକ୍ଟରଙ୍କଠି। ଆକାଶର ତା ବାବାର ଯାଉଛନ୍ତି ଡକ୍ଟରଙ୍କ ପାଖରେ ଦେଖା କରିବେ। ହଁ, ଆକାଶର ତା ବାବାର ଯାଉଛନ୍ତି ଡକ୍ଟର ଏବଂ ତାର ଜ୍ୱର ଅବସ୍ଥା, ଦେହ ଭଲ ନାହିଁ, ସେଥିପାଇଁ ମେଡ଼ିସିନ ଟିକେ ଖାସ ଜୋରରେ ହେଉଛି, ଥଣ୍ଡା ଟିକେ ଜ୍ୱର ଟିକେ ହେଉଛି ତ ସେଥିପାଇଁ ମେଡ଼ିସିନ ଖାଇଯାଉଛନ୍ତି। ଏବେ ବର୍ତ୍ତମାନ ମେଡ଼ିସିନ କିଣିବା ପାଇଁ ଗଲେ, ମେଡ଼ିସିନ କିଣି ସାରିଲେ ଆମେ ଆମ ଗାଁକୁ ଯିବୁ ପାଇଁ ବାହାରିଛୁ। ଆଣିଲନି ମେଡ଼ିସିନ? ହଁ ବା ପରୀକ୍ଷା କାହିଁ କରିବ, ତାର ମେଡ଼ିସିନ ଆଣ ହାରି ଯାଇକି ସେଠୁ। ମେଡ଼ିସିନ କେଉଁଠୁ ଆଣିବ? ଚାଲ ମେଡ଼ିସିନ କିଣା ସାରିଲେ ଆମେ ଆମ ଗାଁକୁ ଯିବା ପାଇଁ ବାହାରିଛୁ। ଯିବୁ ମେଡ଼ିସିନ କିଣାକିଣି ସରିଲା ପରେ ଆଉ। ବର୍ତ୍ତମାନ ମେଡ଼ିସିନ କିଣୁଛନ୍ତି, ମେଡ଼ିସିନ କିଣା ସରିଲା ପରେ ଆଉ, ମେଡ଼ିସିନ କିଣା ସରିଲେ ଆମ ଗାଁକୁ ଯିବୁ ଆଉ। ମେଡ଼ିସିନ କ'ଣ ଆଣିଲି ଦେଖିବା ଟିକେ। ମେଡ଼ିସିନ ଆଣିଲି ବାବା, ଦେଖ ଆସ ଭଲ ଲାଗୁନି ତତେ ଦେଖିଲେ, ଆସେ ମେଡ଼ିସିନ ଆଣ। ମେଡ଼ିସିନ ଏବେ କିଣା ସରିଲା, ଆମେ ଏବେ ଯିବା ପାଇଁ ରେଡ଼ି ହେଉଛୁ। ବସେ ଆକାଶ, ବସେ ଗାଡ଼ିରେ ଯିବା, ବସେ। ହଁ ବସ ବସ। ଏବେ ଆମ ଘର ପାଇଗଲାଣି, ଆମେ ବର୍ତ୍ତମାନ ଓହ୍ଲେଇବୁ ଆଉ। ଆମ ଘର ପାଇଗଲାଣି, ଆମେ ବର୍ତ୍ତମାନ ଆସ ଚାପୁ ନାହିଁ ଲାଗୁଛି, ଯାଇଛି ଲାଗୁଛି। ବାପା ନାହାନ୍ତି।